ସୁନିଲ, ଆଜି ହେଉଛି ପବିତ୍ର ସୁନିଆ ଉତ୍ସବ। ତେବେ ସୁନିଆ ଉତ୍ସବର ବିଶେଷତ୍ୱ ମହତ୍ୱ କ'ଣ ରହୁଛି ଆଜିର ଦିନରେ? ଦେଖନ୍ତୁ, ମୁଖ୍ୟତଃ କହିବା ଯଦି ଆଜି ହେଉଛି ପବିତ୍ର ସୁନିଆ ଉତ୍ସବ ଏବଂ ଶ୍ରୀମନ୍ଦିରରେ ମଧ୍ୟ ବାମନ ଜନ୍ମ ନୀତି ପାଳନ କରାଯାଇଛି। ଆଜି ସକାଳୁ ଯେଉଁ ମହାପ୍ରଭୁଙ୍କର ଦ୍ୱାରପିଠା ପରେ ବିଭିନ୍ନ ନୀତିକାନ୍ତି ସରି ଯେତେବେଳେ ମଧ୍ୟାହ୍ନ ଧୂପ ବଢ଼ିବ, ମଧ୍ୟାହ୍ନ ଧୂପ ପରେ ସ୍ୱତନ୍ତ୍ର ଭାବେ ବାମନ ଜନ୍ମ ନୀତି କରାଯିବ ଏବଂ ପବିତ୍ରା ଲାଗି ମଧ୍ୟ ଆଜି ହେବ ମହାପ୍ରଭୁଙ୍କୁ। ଏବଂ ଏଥିସହ ଆମେ ଯଦି କହିବା ଯେଉଁ ଇନ୍ଦ୍ରଧ୍ୱଜା ପୂଜା ମଧ୍ୟ ଆଜି ରହିଛି ଶ୍ରୀମନ୍ଦିରରେ ଏବଂ ଗରୁଡ଼ଙ୍କର ପାର୍ଶ୍ୱ ପରିବର୍ତ୍ତନ, ଯେହେତୁ ଗତକାଲି ଏକାଦଶୀ ତିଥିରେ ମୁଖ୍ୟତଃ ପ୍ରଭୁଙ୍କୁ ବିଷ୍ଣୁଙ୍କର ବା ଶ୍ରୀ ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ହୋଇଥିଲା ବା କଡ଼ ଲେଉଟେଇଥିଲେ, ଆଜି ଗରୁଡ଼ଙ୍କର ପାର୍ଶ୍ୱ ପରିବର୍ତ୍ତନ ରହିଛି ଦ୍ୱାଦଶୀ ତିଥିରେ। ତେଣୁକରି ଏ ନୀତି ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହେବ ଏବଂ ଏହା ପରେ ଆମେ ଯଦି କହିବା ଆଜି ସନ୍ଧ୍ୟାରେ ଗଜପତିଙ୍କ ଶ୍ରୀନହରରେ ସୁନିଆ ଉତ୍ସବ ହେବ, ଯାହାକି 1431 ଏବଂ 67 ଅଙ୍କର ପ୍ରଚଳନ କରାଯିବ। ସ୍ୱର୍ଣ୍ଣ ମୁଦ୍ରାରେ ଏହାକୁ ପ୍ରଚଳନ କରାଯିବ। ପ୍ରଥମେ କନକ ଦୁର୍ଗା ଯେଉଁ ମନ୍ଦିର ରହିଛି ସେଠି ପୂଜା ଅର୍ଚ୍ଚନା କରାଯିବ। କାଳିକା ଦେବୀ ମନ୍ଦିରରେ ଯେଉଁ ଶ୍ରୀମନ୍ଦିର ଶ୍ରୀନଗର ପ୍ରାଙ୍ଗଣରେ ଯେଉଁ ମନ୍ଦିର ଅଛି ସେଠି ମଧ୍ୟ ପୂଜାର୍ଚ୍ଚନା କରାଯିବ ଏବଂ ଅନ୍ୟାନ୍ୟ ନୀତି ବଢ଼ି ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣ ରହିଥିବେ ଏବଂ ରାଜଗୁରୁ ରହିଥିବେ, ରାଜଗୁରୁଙ୍କ ଦ୍ୱାରା ଏହି ନୀତି ସମ୍ପନ୍ନ କରାଯିବ ଏବଂ ଯେଉଁ ଗଜପତି ମହାରାଜଙ୍କୁ ଶ୍ରୀଫଳ ଲାଗି କରାଯିବ ଏବଂ ତାପରେ ଏହି ନୀତି ଅନୁଷ୍ଠିତ ହେବ ବା ଏ ଅଙ୍କର ପ୍ରଚଳନ କରାଯିବ। ତେଣୁକରି ଉତ୍କଳୀୟ ଏଇ ଯେଉଁ 1431 ଏହାକୁ ଆଜିଠୁ ପ୍ରଚଳନ କରାଯିବ ବୋଲି ଆମେ କହିପାରିବା। ଆଜି ସନ୍ଧ୍ୟାରେ ଏହି ବିଶେଷ ନୀତିକାନ୍ତି ରହିଛି ଏବଂ ଏହି ନୀତିକାନ୍ତି ଶ୍ରୀନଗରରେ ଉତ୍ସବ ରୂପରେ ପାଳନ କରାଯାଇଥାଏ ବୋଲି ଆମେ କହିପାରିବା। ନିହାତି, ବହୁତ ବହୁତ ଧନ୍ୟବାଦ ସୁନିଲ ଆପଣଙ୍କ ଆଲୋଚନା ପାଇଁ। ଆଜି ପବିତ୍ର ସୁନିଆ ଏବଂ ଶ୍ରୀନଗରରେ ଗଜପତିଙ୍କର ନୂଆ ଅଙ୍କ ପ୍ରଚଳନ କରାଯିବ, ତା ସହିତ ଶ୍ରୀମନ୍ଦିରରେ ଆଜି ବାମନ ଜନ୍ମନୀତି ଏବଂ ଗରୁଡ଼ଙ୍କର ପାର୍ଶ୍ୱ ପରିବର୍ତ୍ତନ ନୀତି ମଧ୍ୟ କରାଯିବ।